ପିଲାଙ୍କ ପାଠପଢ଼ା ପାଇଁ ଘର ନାହିଁ, ଚାଳ ଘରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସାମାନ୍ୟ ବର୍ଷା ହେଲେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ବିଦ୍ୟାଳୟ ଘର ତିଆରି ପାଇଁ ଟଙ୍କା ଆସିଥିବା ବେଳେ ବନ ବିଭାଗ ଜମି ଦେଉନି, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦରସାହି ଗାଁରେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଲାଉଲଇ ପଞ୍ଚାୟତ ଦରସାହି ଗାଁର ପ୍ରାଥମିକ ବିଦ୍ୟାଳୟ। ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଏତେ ସଂଖ୍ୟକ ପିଲାଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ ବିଦ୍ୟାଳୟ ପାଇଁ ଘର ନଥିବାରୁ ପିଲାମାନେ ଏକ ଚାଳ ଛପର ଘରେ ବସି ପାଠ ପଢ଼ୁଛନ୍ତି। ସାମାନ୍ୟ ବର୍ଷା ହେଲେ ପାଠପଢ଼ା ବି ବନ୍ଦ। ସ୍କୁଲ ଘର କୌଣସି ନାହିଁ, ଆମେ ବାହାରେ ଚାଳ ଘରେ ବସିକି ପିଲାଙ୍କୁ ପାଠ ପଢ଼ାଉଛୁ। ଯେତେବେଳେ ପ୍ରବଳ ବର୍ଷା ଆସୁଛି, ଚାରିଆଡ଼େ ପବନ ବହୁଛି, ବିଜୁଳି ଘଟଣାରେ ନିରାପତ୍ତା ଯେତେବେଳେ ଆମେ ଭାବୁନୁ, ପିଲାଙ୍କୁ ସେତେବେଳେ ଛାଡ଼ି ଦେଉଛୁ। ସବୁ ସେ ଉପର ସ୍ତରରୁ ଯେତେ କହିଲୁଣି କହିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍କୁଲ ଘରଟେ ହୋଇପାରୁନାହିଁ। ଆମେ ଚାହୁଁଛୁ ଯଦି ସରକାରଙ୍କ ତରଫରୁ ଭଲ ଘରଟେ ଯୋଗାଇ ଦିଅନ୍ତେ, ଘର ଯୋଗାଇ ଦିଅନ୍ତେ, ତାହେଲେ ଆମେ ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ଆସନ୍ତା। ଚାଳ ଘରରେ ଆମେ ପଢ଼ୁଛୁ, ଆଉ କାନ୍ଥ ବି ନାହିଁ, କୁକୁର ଗୁଡ଼ା ପଥେଇଛନ୍ତି। ଆଉ ଆମେ ସ୍କୁଲ ଘର ଗୋଟେ ବନେଇଲେ ଭଲ ପାଠ ପଢ଼ିବୁ। ବର୍ଷା କରିଲେ ଘର ଭିତରକୁ ପାଣି ପଶି ଯାଉଛି, ବହି ଗୁରା ବି ଅଦା ହେଉଛନ୍ତି। ବର୍ଷା କରିରେ ସାର ଛୁଟି କରିଯାଉଛନ୍ତି, ସେ ଘରକୁ ଯାଉଛୁ। ସ୍କୁଲ ପାଇଁ ଘର ତିଆରି କରିବାକୁ 2013-14 ଆର୍ଥିକ ବର୍ଷରୁ 15 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ହେଲେ ଗାଁରେ କୌଣସି ସରକାରୀ ଜମି ନଥିବାରୁ ଘର ତିଆରି ହୋଇପାରୁନି। ବିଦ୍ୟାଳୟର ଏ ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷ ଅବଗତ ଅଛନ୍ତି। ସେପଟେ ଗାଁଟି ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ଜମିରେ ରହିଥିବାରୁ ଜମି ଯୋଗାଇ ଦେବାକୁ ସର୍ବଶିକ୍ଷା ଅଭିଯାନ ତରଫରୁ ଅନୁରୋଧ କରାଯାଇଛି। ଜମି ମିଳିଲେ ଘର ତିଆରି କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି। ଆମର ଅସୁବିଧା ହେଉଛି କ'ଣ, ସ୍କୁଲଟା ପଟା ନାହିଁ, ସକାଶେ ଆମର ଛୁଆ ପଦାରେ ପାଠ ପଢ଼ୁଛନ୍ତି, ଘର ଦ୍ୱାର କିଛି ନାହିଁ, ବର୍ଷା ପାଣିରେ ତିତି ଗାଧେଇକରି ପାଠ ପଢ଼ୁଛନ୍ତି। ଆମେ ଏମିତି କରି ଆମେ ଟିକେ ଗାଁବାଲା ଇଏ ସହଯୋଗ ହେଇକରି ଆମେ ଛୁଆଙ୍କୁ ଟିକେ ପାଠ ପଢ଼ୁଛୁ ଘର କରିଦେଇକରି। ଏଇଠି ଯଦି ଆମର ସ୍କୁଲଟା ହେଇଯାଏ, ଛୁଆ ଭଲରେ ପାଠ ପଢ଼ନ୍ତେ, ଭଲରେ ରୁହନ୍ତେ। ଯେଉଁ ଲୋକେସନରେ ସ୍କୁଲ ପ୍ରାଇମେରୀ ସ୍କୁଲଟି ଅବସ୍ଥାପିତ ହେବା କଥା ଏବଂ ବିଲ୍ଡିଂ ହେବା କଥା, ସେଗୁଡ଼ାକ ଫରେଷ୍ଟ ଲ୍ୟାଣ୍ଡ ରହୁଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ବି ଆମେ ପତ୍ରାଳପ କରିଥିଲୁ, ବ୍ୟକ୍ତିଗତ ଭାବରେ ମଧ୍ୟ ବି ଯୋଗାଯୋଗ କରିଥିଲୁ। ଆଶା କରୁଛୁ ଇଏ ସମସ୍ୟା ଅବିଳମ୍ବେ ସମାଧାନ ହେବ। ଢେଙ୍କାନାଳରୁ ଅର୍ଥ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।